କରୋନା ସଚେତନତା ନେଇ ଆଉ ଗୋଟିଏ ଗୀତ। କରୋନା ରୋଗର କଥା ଗୋ ଫୁଲ ବଉଳ ବେଣୀ, ରଚନା ଡକ୍ଟର ଦ୍ୱାରିକାନାଥ ମହାରଣା। କରୋନା ରୋଗର କଥା ଗୋ ଫୁଲ ବଉଳ ବେଣୀ, ସାରା ଜଗତରେ ପ୍ରଭାବ ବଢ଼ିଛି, ଭାବିଦେଲେ ମୁଣ୍ଡ ବ୍ୟଥା ଗୋ ଫୁଲ ବଉଳ ବେଣୀ। ନା ଶୁଣି ଲାଗେ ଡର ଗୋ ଫୁଲ ବଉଳ ବେଣୀ, ଆମେରିକା ଠାରୁ ଭାରତ ରୁଷ, କାହାରିକୁ ନାହିଁ ତର ଗୋ ଫୁଲ ବଉଳ ବେଣୀ। ଚୀନରୁ ଏ ରୋଗ ବଢ଼ି ଗୋ ଫୁଲ ବଉଳ ବେଣୀ, ସମୁଦ୍ର ଜୁଆର ମାରିଲା ପରାଏ, ସଂକ୍ରମଣ ଅଛି ମାତି ଗୋ ଫୁଲ ବଉଳ ବେଣୀ। ଘରୁ ଗୋଡ଼ କାଢ଼ିବାକୁ ମନା ଗୋ ଫୁଲ ବଉଳ ବେଣୀ, ପୋଲିସ ଶାସନ ଚାଲେ ରାତି ଦିନ, ଭୟଭୀତ ବୁଲିବାକୁ ଗୋ ଫୁଲ ବଉଳ ବେଣୀ। ସୁସ୍ଥ ରହିବାକୁ ହେଲେ ଗୋ ଫୁଲ ବଉଳ ବେଣୀ, ମୁଖେ ମାସ୍କ ବାନ୍ଧି ସୁରକ୍ଷା ମାନିଲେ, କ୍ଷତି ନ ହୋଇବ ଭଲେ ଗୋ ଫୁଲ ବଉଳ ବେଣୀ। ସତର୍କ ସଚେତନ ଗୋ ଫୁଲ ବଉଳ ବେଣୀ, ଜୀବନଠୁ ବଡ଼ ନାହିଁ ଆଉ କିଛି, ନୀତି କଥା ସର୍ବେ ଘେନ ଗୋ ଫୁଲ ବଉଳ ବେଣୀ। ରହିବା ସଫା ସୁତରା ଗୋ ଫୁଲ ବଉଳ ବେଣୀ, ହାତ ଧୋଇ ଯାହା ଖାଇବାକୁ ଅଛି, ନିୟମ ପାଳିବା ପୁରା ଗୋ ଫୁଲ ବଉଳ ବେଣୀ। ଭୟଙ୍କର ମହାମାରୀ ଗୋ ଫୁଲ ବଉଳ ବେଣୀ, ନିୟମ କାନୁନ ସରବେ ପାଳିଲେ, ରୋଗ ଯିବ ଏଠୁ ଫେରି ଗୋ ଫୁଲ ବଉଳ ବେଣୀ। ସାଙ୍ଗସାଥୀ ମିଳାମିଶା ଗୋ ଫୁଲ ବଉଳ ବେଣୀ, ମେଳନ ହୋଇବା ଏକଥା ମାନିବା, ଯିବାକୁ ବଡ଼ ଆଶା ଗୋ ଫୁଲ ବଉଳ ବେଣୀ। ରୋଗ ସଂକ୍ରମଣ ଡର ଗୋ ଫୁଲ ବଉଳ ବେଣୀ, ସାମାଜିକ ଦୂରତାକୁ ରକ୍ଷା କଲେ, ହସିବ ସୁନା ସଂସାର ଗୋ ଫୁଲ ବଉଳ ବେଣୀ। ସରକାରୀ କଟକଣା ଗୋ ଫୁଲ ବଉଳ ବେଣୀ, ଦୋକାନ ବଜାର ଯାତାୟତ ଯେତେ, ପରିସ୍ଥିତି ପଡ଼େ ଜଣା ଗୋ ଫୁଲ ବଉଳ ବେଣୀ। ଅଭାବୀ ମଣିଷ ଦୁଃଖ ଗୋ ଫୁଲ ବଉଳ ବେଣୀ, କୁଲିଆ ମୁଲିଆ ଆଉ ଖଟିଖିଆ, ମେଣ୍ଟୁନି ଉଦର ଭୋକ ଗୋ ଫୁଲ ବଉଳ ବେଣୀ। ସହଯୋଗ ସହାୟତା ଗୋ ଫୁଲ ବଉଳ ବେଣୀ, ସବୁରି ଭିତରେ ମହତ ଚେତନା, ମଣିଷ ପଣିଆ କଥା ଗୋ ଫୁଲ ବଉଳ ବେଣୀ। ଘରେ ରହିଲେ ସୁସ୍ଥତା ଗୋ ଫୁଲ ବଉଳ ବେଣୀ, ଅନ୍ୟର ହିତରେ ଜୀବନ ମହାନ, ଅନ୍ୟର ହିତରେ ଜୀବନ ମହାନ, ହୋଇବା ଜଗତ ଜିତା ଗୋ ଫୁଲ ବଉଳ ବେଣୀ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।